ଖାନାପଣା ସେବା ସମବାୟ ସମିତିରେ ମହାଦୁର୍ନୀତି। 4 ବର୍ଷରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ଅଭିଯୋଗ। 2018-19 ଅଡିଟ୍ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ। ବର୍ଷକରେ 6 କୋଟି 91 ହଜାର ଟଙ୍କା ହେରଫେର। ଚାଷୀଙ୍କ ଅଜାଣତରେ ଜାଲ ଦସ୍ତଖତରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା। 2020ରେ ଭିଜିଲାନ୍ସ ପକ୍ଷରୁ ରୁଜୁ ହୋଇଥିଲା 3 ମାମଲା, ଏବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ଲକ୍ଷ ଲକ୍ଷ ଟଙ୍କା ହରାଇ ଚିନ୍ତାରେ ଚାଷୀ ପରିବାର। ବାଲେଶ୍ୱର ଜିଲ୍ଲାପାଳ ସବୁ ଦେଖି ସାଜିଛନ୍ତି ନୀରବ ଦ୍ରଷ୍ଟା। ଜିଲ୍ଲାପାଳଙ୍କୁ ସମନ କଲେ ଜାତୀୟ ମାନବାଧିକାର ଆୟୋଗ। ପଣପଣା ସମବାୟ ସମିତିରେ ଚାଷୀଙ୍କ ଟଙ୍କା ହଡପ ନେଇ ସାମ୍ବାଦିକ ରୁଚି କରଞ୍ଜନା ମହାପାତ୍ର ଜାତୀୟ ମାନବାଧିକାର ଆୟୋଗଙ୍କ ପାଖରେ ଏକ ମାମଲା ରୁଜୁ କରିଥିଲେ। ଆୟୋଗ ଚଳିତ ମାସ 11 ତାରିଖରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ 8 ସପ୍ତାହ ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଖାପାଖି ଅଡିଟ୍ ରିପୋର୍ଟ ଅନୁସାରେ 9 କୋଟି 96 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି ବୋଲି ଆସିଯାଇଛି। ଇଭିନ୍ ଭିଜିଲାନ୍ସରେ ମାମଲା ମଧ୍ୟ 2020 ମସିହାରୁ ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗଉ ନାହିଁ। ମୁଁ ବାଧ୍ୟ ହୋଇ ଜାତୀୟ ମାନବାଧିକାର ଆୟୋଗଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଗୋଟେ ଅଭିଯୋଗ କ୍ରମେ ସେଠି ମଧ୍ୟ ମାମଲା ରୁଜୁ ହୋଇଛି। ଏବଂ ସରକାର ଚାହାନ୍ତେ କିମ୍ବା ପ୍ରଶାସନିକ ଅଧିକାରୀମାନେ ତତ୍ପର ହୁଅନ୍ତେ, ଭିଜିଲାନ୍ସ ଚାଷୀମାନଙ୍କର ସମସ୍ୟା ଅଛି, ନିଜର ହକ୍ ଟଙ୍କା ସେମାନେ ପାଇପାରୁନାହାନ୍ତି, କର୍ପସ ଫଣ୍ଡରୁ ଚାହିଁଲେ ସରକାର ମଧ୍ୟ ଦେଇପାରନ୍ତେ। 5-6 ବର୍ଷ ହେଲାଣି 2 ଲକ୍ଷ ଟଙ୍କା ମାରିଥିନି ଫିସ୍ ଡିପୋଜିଟ୍। ଆମର ପୁରୁଣା ପ୍ରେସିଡେଣ୍ଟ ଥିଲେ ପ୍ରଦୀପ୍ତ ଦାସ, ସିଏ ଆଜି ଦେବେ କାଲି ଦେବେ କହି ପଇସା ଫାଙ୍କିଛନ୍ତି। ଏବେ ନୂଆ ଆସୁଛନ୍ତି, ମୁଁ ଆଜି ଦେବେ କାଲି ଦେବେ କହି ପଇସା ଖାମ୍ପୁଛନ୍ତି। ଏକଲା ମୁଁ ନୁହେଁ, 200-300 ଲୋକ ରଖିଛନ୍ତି, 4-5 କୋଟି ଟଙ୍କା ରଖିଛନ୍ତି, କେହି ରିଟର୍ନ ପାଇନାହାନ୍ତି। ମୁଁ ସରକାରକୁ ନିବେଦନ କରୁଛୁ, ହାତ ଯୋଡ଼ୁଛୁ, ସରକାର ଯଦି ମୋ ପଇସାକୁ ରିଟର୍ନ କରିଦେବେ ମୁଁ ସରକାରଙ୍କ ତର ଚିର ଋଣକୃତ ରହିବି। ଚାଷୀ କିପରି ଟଙ୍କା ଫେରି ପାଇବେ ସେଥିପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଏବେ ନଜର ପକାନ୍ତୁ କେମିତି ହୋଇଥିଲା ଏହି ମହାଦୁର୍ନୀତି। ପଣପଣା ସେବା ସମବାୟ ସମିତିରେ ଅଛନ୍ତି 3,441 ଜଣ ପଞ୍ଜୀକୃତ ଚାଷୀ। 2015-16ରୁ 2019-20 ମଧ୍ୟରେ ଚାଷୀଙ୍କ ଋଣ ଖାତାରୁ ଚାଷୀଙ୍କ ଅଜାଣତରେ ଜାଲ ଦସ୍ତଖତ ଏବଂ ଜାଲ ଜମିପଟା ଦେଇ ସମିତିର ତତ୍କାଳୀନ ସମ୍ପାଦକ ଗୋପାଳ ପ୍ରସାଦ ବେହେରା ଏବଂ ପ୍ରଦୀପ କୁମାର ଦାସ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ନେଇ ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ଭିଜିଲାନ୍ସର 3ଟି ମାମଲାରୁ 3,05,41,260 ଟଙ୍କା ଆତ୍ମସାତ ହୋଇଥିବା ଜଣାପଡ଼ିଛି। ସେହିପରି 2018-19 ସ୍ପେଶାଲ ଅଡିଟ୍ ରିପୋର୍ଟ ଅନୁସାରେ 6,91,65,688 ଟଙ୍କାର ଆର୍ଥିକ ଅନିୟମିତତା ଜଣାପଡ଼ିଛି। ସମୁଦାୟ ଆର୍ଥିକ ଅନିୟମିତତା ପ୍ରାୟ 14 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବାରମ୍ବାର ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଦେଇଛୁ, ତାଙ୍କର ଉପସ୍ଥିତ କର୍ମଚାରୀ ଯେ ଅଫିସର ଅଛନ୍ତି ଆମେ ସେମାନଙ୍କୁ ମଧ୍ୟ ଦେଇଛୁ, କିନ୍ତୁ କିଛି ଫଳାଫଳ ହେଉନି। ଯେ ସେବା ସମବାୟ ସମିତି ହେଉଛି ସରକାରଙ୍କର ଗୋଟେ ଅଙ୍ଗ, ତେଣୁ ସରକାର ଆଉ ସେବା ସମବାୟ ସମିତି ଭିତରେ ମଧୁଚନ୍ଦ୍ରିକା ଅଛି ବୋଲି ଆମେ ଜାଣୁଛୁ। କାହିଁକି ନା ଆମେ ଯେତେବେଳେ ପଇସା ଫେରିବା କଥା ମାନ୍ୟବର ଜିଲ୍ଲାପାଳଙ୍କୁ କହିଥିଲୁ, ସେ କହିଲେ ଅଡିଟ୍ ପରେ ଆମେ ଯେଉଁ କର୍ପସ ଫଣ୍ଡ ଅଛି ଆମେ ସେଥିରୁ ଚାଷୀମାନଙ୍କୁ କିଛି କିଛି ପଇସା ଫେରାଇବୁ। ଅଦ୍ୟାବଧି ପର୍ଯ୍ୟନ୍ତ ତାଙ୍କର ମାସ ମାସ ଦିନ ଦିନ ବର୍ଷ ବର୍ଷ ଗଡ଼ିଗଲାଣି, ଅଡିଟ୍ ସରିପାରୁନି କି ଲୋକମାନଙ୍କୁ ମଧ୍ୟ ପଇସା ଫେରସ୍ତ ହୋଇପାରୁନାହିଁ। ଏବେ ଦେଖିବାର କଥା ଚାଷୀମାନେ ସେମାନଙ୍କ ଟଙ୍କା କେବେ ଫେରି ପାଉଛନ୍ତି। ବାଲେଶ୍ୱର ସ୍ୱରରୁ ଗୟଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।